ବେଳେବେଳେ ଆମେ ନିଜକୁ ଧିକ୍କାର କରୁ। ମନ କହୁଥିଲା ସେଇଟା କରିବା ପାଇଁ, କ'ଣ ପାଇଁ କଲିନି, ବହୁତ ବଡ଼ କ୍ଷତି ହେଇଗଲା। ଏମିତି ଅଧିକାଂଶ ଲୋକ ଗୋଟିଏ ଗୋଟିଏ ମିନିଟ୍ରେ ନିଜର ମତ ପରିବର୍ତ୍ତନ କରିଦିଅନ୍ତି। ନିଜ ମନକୁ ଆୟତ୍ତରେ ରଖିପାରନ୍ତି ନାହିଁ, ଯେଉଁ କାରଣରୁ ସେ ପର ମୁହୂର୍ତ୍ତରେ ଅନୁତାପ କରନ୍ତି। ଅନୁତାପ କଲେ ଆଉ କ'ଣ କିଛି ଅଛି? ତେଣୁ ତାରି ଉପରେ ମୁଁ ଗୋଟିଏ କାହାଣୀ ଆପଣମାନଙ୍କୁ ଶୁଣେଇବି। କାହାଣୀଟି ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ ମଧ୍ୟ କରୁଛି। ନିଜ ମନକୁ କେମିତି ଆପଣ ନିୟନ୍ତ୍ରଣ କରିବେ, ଏହି କାହାଣୀରେ ଆପଣ ଗୋଟିଏ କଥା ଶିଖିବାକୁ ପାଇବେ, ନିଜ ମନକୁ ଆପଣ କେମିତି ନିଜ ଆୟତ୍ତରେ ରଖିବେ। କାହାଣୀଟି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କାହାଣୀଟି ହେଉଛି, ଜଣେ ବୃଦ୍ଧ ବ୍ୟକ୍ତି ଜଙ୍ଗଲ ରାସ୍ତା ଦେଇକି ଯାତ୍ରା କରୁଥିଲା। ତା ପାଖରେ ଥିଲା 3ଟି ବ୍ୟାଗ୍। ବ୍ୟାଗ୍ ବହୁତ ଓଜନିଆ ଥିଲା। କିଛି ବାଟ ଯାତ୍ରା କଲା ପରେ ବୃଦ୍ଧ ବ୍ୟକ୍ତି ଜଣକ ଥକି ପଡ଼ିଲା। ବସି ପଡ଼ିଲା ଗୋଟେ ଗଛ ମୂଳେ। ଏପଟ ସେପଟ ଅନଉଥାଏ, କେହି ଜଣେ ଆସନ୍ତା କି, ମୋତେ ସାହାଯ୍ୟ କରନ୍ତା କି। ସତକୁ ସତ ବୃଦ୍ଧ ବ୍ୟକ୍ତିର କେହି କଥା ଶୁଣିଲା ଭଳି ଜଣେ ଯୁବକ ସେହି ରାସ୍ତା ଦେଇ ଆସୁଥାନ୍ତି। ବୃଦ୍ଧ ବ୍ୟକ୍ତି ଜଣକ ସେ ଯୁବକକୁ କହିଲେ, ବାବୁରେ, ତୁମେ ମୋତେ ଗୋଟେ ସାହାଯ୍ୟ କର। ମୋ ପାଖରେ 3ଟି ବ୍ୟାଗ୍ ଅଛି। 3ଟି ବ୍ୟାଗ୍ ନେବାର କ୍ଷମତା ଆଉ ମୋ ପାଖରେ ନାହିଁ। ମୋର ଗୋଟିଏ ବ୍ୟାଗ୍ ଏଇ ଆର ଗାଁ ପର୍ଯ୍ୟନ୍ତ ଟିକେ ନେଇଯାଅ, ଯେଉଁଥିପାଇଁ ମୁଁ ତୁମକୁ 300 ଟଙ୍କା ଦେବି। ଯୁବକ ଜଣକ ରୋଜଗାର ପାଇଁ ଯେମିତି ବାଟ ଖୋଜୁଥିଲେ। ସତକୁ ସତ ମିଳିଗଲା ତାଙ୍କୁ ବାଟ। କହିଲେ, ଆଜ୍ଞା ଠିକ୍ ଅଛି, ମୁଁ ଆପଣଙ୍କର ଗୋଟେ ବ୍ୟାଗ୍ ନେଇକି ଆର ଗାଁରେ ପହଞ୍ଚେଇଦେବି। ବ୍ୟାଗ୍ଟି ଯେତେବେଳେ ଯୁବକ ଜଣକ କାନ୍ଧରେ ରଖିଲେ, ବ୍ୟାଗ୍ଟି ବହୁତ ଓଜନ ଥିଲା। ତଥାପି ଯେହେତୁ ଯୁବକ ଥିଲେ, ତେଣୁ ସେ ବ୍ୟାଗ୍ଟି ଧରିକି କିଛି ବାଟ ଗଲେ। କିଛି ବାଟ ଗଲା ପରେ ବୃଦ୍ଧ ବ୍ୟକ୍ତି ଜଣକୁ ଯୁବକ ଜଣକ ପଚାରିଲେ, ଆଜ୍ଞା ୟା ଭିତରେ କ'ଣ ଅଛି, ଏତେ ଓଜନ ଲାଗୁଛି? ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ୟା ଭିତରେ କିଛି ତମ୍ବା ମୁଦ୍ରା ଅଛି। ଯୁବକ ଜଣକ ଭାବିଲା, ଯେହେତୁ ତମ୍ବା ମୁଦ୍ରା, ତେଣୁ ଓଜନ ସ୍ୱାଭାବିକ। ଏହା ଭାବିକି ଆଗକୁ ଯାତ୍ରା କଲା। କିଛି ବାଟ ଗଲା ପରେ ତାଙ୍କୁ ପଡ଼ିଲା ଗୋଟିଏ ନଦୀ। ବୃଦ୍ଧ ବ୍ୟକ୍ତି ଜଣକ ନଦୀ ପାଖାପାଖି ଯେତେବେଳେ ଯାଇକି ପହଞ୍ଚିଲେ, ଯୁବକ ଜଣକ ନଦୀରେ ପ୍ରବେଶ କରନ୍ତି। ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ବାବୁ, ଏ ନଦୀରେ ତ ବହୁତ ପାଣି। ଏ 2ଟି ବ୍ୟାଗ୍ ନେଇକି ଏ ନଦୀ ପାର ହେଲା ଭଳିଆ ମୋତେ କାହିଁକି ଲାଗୁନି। ତେଣୁ ମୋତେ ଆଉ ଟିକେ ସାହାଯ୍ୟ କରିଦିଅ। ମୋର ଆଉ ଗୋଟିଏ ବ୍ୟାଗ୍ ତୁମେ ନେଇଯାଅ, ମୁଁ ତୁମକୁ ଆଉ 300 ଟଙ୍କା ଦେବି। ଯୁବକ ଜଣକ କହିଲେ, ଆଜ୍ଞା ମୋର 300 ଟଙ୍କା ଦରକାର ନାହିଁ। ଆପଣ ମୋତେ ଆପଣଙ୍କର ଆଉ ଗୋଟିଏ ବ୍ୟାଗ୍ ଦିଅନ୍ତୁ, ମୁଁ ଆପଣଙ୍କୁ ନଦୀ ପାର କରେଇଦେବି। ସତକୁ ସତ ଯୁବକ ଜଣକ 2ଟି ବ୍ୟାଗ୍ ନେଇକି ନଦୀ ପାର ହେଇଗଲେ। ବୃଦ୍ଧ ବ୍ୟକ୍ତି ଏବଂ ଯୁବକ ଦୁହେଁ ମିଶିକି କିଛି ବାଟ ଯାତ୍ରା କରନ୍ତି। କିଛି ବାଟ ଗଲା ପରେ ଯୁବକ ଜଣକ ପଚାରିଲେ, ଏ ବ୍ୟାଗ୍ରେ କ'ଣ ଅଛି? ଏ ବ୍ୟାଗ୍ ତ ବି ବହୁତ ଓଜନ ଲାଗୁଛି। ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ଏ ବ୍ୟାଗ୍ରେ ରୂପା ମୁଦ୍ରା ଅଛି। ଯୁବକ ଜଣକ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଏ ବୃଦ୍ଧ ବ୍ୟକ୍ତିଙ୍କ ପାଖରେ ତମ୍ବା ମୁଦ୍ରା ଆସିଲା କେଉଁଠୁ, ରୂପା ମୁଦ୍ରା ଆସିଲା କେଉଁଠୁ? ଏ ତ ବୁଢ଼ା ହେଇଗଲେଣି, ୟାଙ୍କର ଏ ତମ୍ବା ମୁଦ୍ରା ଆଉ ରୂପା ମୁଦ୍ରା କ'ଣ ଆବଶ୍ୟକତା ଅଛି? ଯାଉଛି ଗୋଟେ କାମ କରିବି, ଏ ତମ୍ବା ମୁଦ୍ରା ରୂପା ମୁଦ୍ରା ନେଇକି ପଳେଇବି। ବୃଦ୍ଧ ବ୍ୟକ୍ତି ଜଣକ ମୋତେ କ'ଣ ଦୌଡ଼ିକି ଧରିପାରିବେ? ଏମିତି କିଛି ସମୟ ଭାବୁଥାଏ, ପୁଣି ତା ମନକୁ ସେ ନିଜେ ଆୟତ୍ତ କରିଦେଲା। କହିଲା, ନାଇଁ ନାଇଁ, କାହିଁକି ଏମିତି କରିବି? ଜଣେ ବୃଦ୍ଧ ବ୍ୟକ୍ତିଙ୍କ ସହିତ ମୁଁ କାହିଁକି ଏତେ ବଡ଼ ଧୋକା କରିବି? ନିଜ ମନକୁ ପୁଣି ନିୟନ୍ତ୍ରଣ କରିଦେଲା। ନିୟନ୍ତ୍ରଣ କରିକି କିଛି ବାଟ ଉଭୟ ଯାତ୍ରା କରନ୍ତେ। କିଛି ବାଟ ଯାତ୍ରା କଲା ପରେ ଗୋଟେ ପାହାଡ଼ ପଡ଼ିଲା। ପାହାଡ଼ ତଳେ ବୃଦ୍ଧ ବ୍ୟକ୍ତି ଜଣକ ବସି ପଡ଼ିଲେ। କହିଲେ, ବାବୁରେ, ମୋ ଦ୍ୱାରା ଏ ବ୍ୟାଗ୍ ଧରିକି ପାହାଡ଼ ଚଢ଼ିବା ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ତୁ ମୋତେ ଆଉ ଗୋଟିଏ ସାହାଯ୍ୟ କରେ। ଏ ବ୍ୟାଗ୍ଟା ବି ତୁ ଧରେ, ଆଉ ମୁଁ ଖାଲିରେ ପାହାଡ଼ ଚଢ଼ିବି। ଯୁବକ ଜଣକ ପଚାରିଲେ, ଏ ବ୍ୟାଗ୍ରେ କ'ଣ ଅଛି? ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ଏ ବ୍ୟାଗ୍ରେ କିଛି ସ୍ୱର୍ଣ୍ଣ ମୁଦ୍ରା ଅଛି। ଏହାକୁ ତୁ ସମ୍ଭାଳିକି ନେବୁ, ଯେମିତି ତୋ ହାତରୁ ଖସି ନ ପଡ଼େ। ଯୁବକ ଜଣକ ଆଶ୍ଚର୍ଯ୍ୟ ହେଇଗଲେ। ଭାବିଲେ, ଏ ବ୍ୟକ୍ତି ପାଖରେ ଏତେ ସ୍ୱର୍ଣ୍ଣ ମୁଦ୍ରା ଅଛି, ଏତେ ରୂପା ମୁଦ୍ରା ଅଛି, ଏତେ ତମ୍ବା ମୁଦ୍ରା ଅଛି, ଇଏ ଆଣିଲା କେଉଁଠୁ? ଏ ନିଶ୍ଚିତ ଭାବରେ କୌଣସି ଜାଗାରୁ ଗୋଟେ ଚୋରି କରିକି ଆଣିଛି। ସେଥିପାଇଁ ନିଛାଟିଆ ରାସ୍ତାରେ ଯାତ୍ରା କରୁଛି। ମନେ ମନେ ସ୍ଥିର କଲା, ଏ ତ ବୃଦ୍ଧ ବ୍ୟକ୍ତି ଜଣକ, ଆଉ ମୁଁ ଯାଉଛି ଏ ସବୁ ସ୍ୱର୍ଣ୍ଣ ମୁଦ୍ରା, ରୂପା ମୁଦ୍ରା ଆଉ ତମ୍ବା ମୁଦ୍ରା
ନେଇକି ପଳେଇବି। ସତକୁ ସତ ତା ମନ ସେୟା କହିଲା। ବୃଦ୍ଧ ବ୍ୟକ୍ତି ଜଣକ ଧୀରେ ଧୀରେ ଯାଉଥାନ୍ତି, ଇଏ ଲମ୍ବା ଲମ୍ବା ପାଦ ଆଗକୁ ବଢ଼େଇକି କିଛି ବାଟ ଆଗକୁ ଚାଲିଗଲା। ଯେତେବେଳେ କିଛି ବାଟ ଆଗକୁ ଚାଲିଗଲା, ଦେଖିଲା ବୃଦ୍ଧ ବ୍ୟକ୍ତି ଜଣକ ତାଠାରୁ ବହୁତ ପଛରେ ରହିଗଲେଣି। ଦୌଡ଼ିବା ଆରମ୍ଭ କରିଦେଲା। ଆଉ ବୃଦ୍ଧ ବ୍ୟକ୍ତି ତାକୁ ଧରିପାରିଲେ ନାହିଁ। ଯୁବକ ଜଣକ 3ଟି ଯାକ ବ୍ୟାଗ୍ ନେଇକି ତା ଘରକୁ ପଳେଇଲା। ଘରେ ଯାଇକି ବହୁତ ଖୁସିରେ ଯେତେବେଳେ ବ୍ୟାଗ୍ଟା ଖୋଲିଛି, ପ୍ରଥମ ବ୍ୟାଗ୍ରୁ ବାହାରିଲା କଳଙ୍କି ଲାଗିଥିବା କିଛି ଲୁହା। ଆଶ୍ଚର୍ଯ୍ୟ ହେଇଗଲା, ଆଉ ମନ ବି ବହୁତ ଦୁଃଖ କଲା। ତାପରେ ଖୋଲିଲା ଦ୍ୱିତୀୟ ବ୍ୟାଗ୍। ଆଜ୍ଞା, ଦ୍ୱିତୀୟ ବ୍ୟାଗ୍ରେ ବି ସେଇ ସେମ୍ ଜିନିଷ, କିଛି କଳଙ୍କି ଲଗା ଲୁହା ହିଁ ଅଛି। ଖୋଲିଲା ପୁଣି ତୃତୀୟ ବ୍ୟାଗ୍। ଆଜ୍ଞା, ତୃତୀୟ ବ୍ୟାଗ୍ରେ ବି ସେଇ ଜିନିଷ ଅଛି, କଳଙ୍କି ଲଗା ଲୁହା। ବହୁତ ମନ ଦୁଃଖ କଲା। ମନେ ମନେ ଚିନ୍ତା କଲା ଯୁବକ ଜଣକ, ବୃଦ୍ଧ ଜଣକ ମୋତେ ମିଛ କାହିଁକି କହିଲେ। ଏଇ ଚିନ୍ତା କରିବା ଭିତରେ ପଡ଼ିଗଲା ବ୍ୟାଗ୍ ଉପରେ ନଜର। ବ୍ୟାଗ୍ ଭିତରୁ ବାହାରିଲା ଗୋଟିଏ ଚିଠି। ସେ ଚିଠିରେ ଲେଖା ଥିଲା, ମୁଁ ହେଉଛି ଏ ରାଜ୍ୟର ରାଜା। ମୋତେ ବୟସ ହେଇଗଲାଣି, ମୋର କୌଣସି ପିଲାପିଲି ନାହାନ୍ତି। ତେଣୁ ମୁଁ ନୂଆ ରାଜାର ସନ୍ଧାନରେ ବୁଲୁଛି। ମୋତେ ଏମିତି ଜଣେ ପରୋପକାରୀ ଆଉ ଇମାନଦାରୀ ମଣିଷ ଦରକାର, ଯାହାକୁ ମୁଁ ଏହି ରାଜ୍ୟ ସମ୍ଭାଳିବା ପାଇଁ ଦାୟିତ୍ୱ ଦେବି। ଯୁବକ ଜଣକ ଏତେ ମନ ଦୁଃଖ କଲା, ଚିନ୍ତା କଲା, ଏତେ ବାଟ ମୁଁ ମୋ ମନକୁ ନିୟନ୍ତ୍ରଣ ଭିତରେ ରଖିପାରିଲି, ଆଉ ସାଧାରଣ କିଛି ବାଟ ମୋ ମନକୁ ମୁଁ ନିୟନ୍ତ୍ରଣ ଭିତରେ ରଖିପାରିଲିନି। ମୋତେ ଲୋଭ ଏତେ ଗ୍ରାସ କରିଦେଲା, ଯେଉଁ କାରଣରୁ କିଛି ସମୟ ଯଦି ମୋ ମନକୁ ମୁଁ ନିୟନ୍ତ୍ରଣ ଭିତରେ ରଖିପାରିଥାନ୍ତି, ତାହେଲେ ଏ ରାଜ୍ୟର ରାଜା ନିଶ୍ଚିତ ଭାବରେ ହେଇପାରିଥାନ୍ତି। ଆଜ୍ଞା, ଆଜି ଯୁବକ ଜଣକ କେତେ ବଡ଼ କ୍ଷତି କରିଦେଲା। ଏତେ ସମୟ ଧରି ନିଜ ମନକୁ ନିୟନ୍ତ୍ରଣ ଭିତରେ ରଖିଲା, କିନ୍ତୁ କିଛି ସମୟ ସାଧାରଣ ଲୋଭରେ ପଡ଼ିକି ଶେଷରେ ନିଜ ମନକୁ ନିଜ ନିୟନ୍ତ୍ରଣରେ ରଖିପାରିଲା ନାହିଁ, ଯେଉଁ କାରଣରୁ ତାକୁ ଆଜି ବହୁତ ବଡ଼ କ୍ଷତି ସହିବାକୁ ପଡ଼ିଲା। ଆପଣ ଏହି କାହାଣୀରୁ ନିଶ୍ଚିତ ଭାବରେ କିଛି ଶିଖିଥିବେ। ନିଜ ମନକୁ ନିୟନ୍ତ୍ରଣ ଭିତରେ ରଖନ୍ତୁ, ନିଜ ମନକୁ ଆୟତ୍ତ ଭିତରେ ରଖନ୍ତୁ। ଆପଣ ଯାହା ଚାହିଁବେ, ଦୁନିଆର ପ୍ରତ୍ୟେକଟି ଜିନିଷ ଆପଣଙ୍କୁ ପ୍ରାପ୍ତ ହେବ। ଆଜ୍ଞା, ଦେଖନ୍ତୁ ଯୁବକ ଜଣକ କେବେ ବି ଭାବିଥିଲା ସେ ରାଜା ହେଇପାରିବ? ଯଦି ତା ମନକୁ ସେ ଆଉ କିଛି କ୍ଷଣ ନିୟନ୍ତ୍ରଣ ଭିତରେ ରଖିପାରିଥାନ୍ତ, ତାହେଲେ ସେ ରାଜଗାଦିରେ ବସିଥାନ୍ତ। ସତ ନା ନାହିଁ ବନ୍ଧୁ? ତେଣୁ ଅନୁରୋଧ କରିବି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତେ ଏହି କାହାଣୀରୁ ଯେଉଁ ଜିନିଷ ଶିଖିଲେ, ନିଜ ମନକୁ ନିୟନ୍ତ୍ରଣ ନିଶ୍ଚିତ ଭାବରେ କରନ୍ତୁ। ନିଜ ମନକୁ ଯିଏ ନିୟନ୍ତ୍ରଣ କରିପାରିଲା, ଜୀବନରେ ଅସାଧାରଣ ଜିନିଷ ତାକୁ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଗୋଟିଏ ଲାଇକ୍ କରିବେ ବନ୍ଧୁ। କୌଣସି ଭିଡ଼ିଓରେ ମୁଁ ଏକଥା କାହାକୁ କୁହେନି, କିନ୍ତୁ ହୃଦୟରୁ କାହିଁ ଏ କଥାଟା ବାହାରି ପଡ଼ିଲା, ସେଥିପାଇଁ ଆଶା କରୁଛି ଆପଣ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ ଭିଡ଼ିଓକୁ କରିବେ। ଧନ୍ୟବାଦ ବନ୍ଧୁ, ନମସ୍କାର।